ସକାଳୁ ସକାଳୁ ଅନୁଭବଙ୍କ ଘରେ ଗାଡ଼ି ନେଇ ହାଜତ ହେଲା ବର୍ଷା ପ୍ରିୟଦର୍ଶିନୀ। ଆଉ ଘର ଭିତରେ ଅଖିଲଙ୍କ ସହ ବର୍ଷା ସିଲ୍ କଲେ ଯୌତୁକର ଜିନିଷ, ଘର ଖାଲି କରି ସବୁ ନେଇଗଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଯୌତୁକ ଜିନିଷ। ଗଲାବେଳେ ବର୍ଷା କହିଲେ, ମୋର ବାକି ଜିନିଷ ରେଡି ରଖିବ ଅନୁଭବ, ମୁଁ ପୁଣି ଆସିବି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଅନୁଭବ ମହାନ୍ତିଙ୍କ ଘର ଆଗରେ ଲାଗିଲା ଗାଡ଼ି। ଗାଡ଼ିରୁ ଓହ୍ଲାଇ ସିଧା ଘର ଭିତରେ ଗଲେଣି ବର୍ଷା ପ୍ରିୟଦର୍ଶିନୀ, ତା ସହିତ ସାଙ୍ଗରେ ପୋଲିସ ଆଉ ଚାର୍ଜସିଟ୍ ନେଇ ଗଲେ ବର୍ଷା। ଆସିଛନ୍ତି ବର୍ଷା ଆଣିଥିବା ଯୌତୁକ ଜିନିଷ ସିଜ୍ କରିବାକୁ। ଆଉ ବର୍ଷା ଆଣିଛନ୍ତି ଯୌତୁକରେ ଆଣିଥିବା ସମସ୍ତ ଜିନିଷର ଲମ୍ବା ଚିଠା, ଏଥିରେ ଅଛି ଦାମିରୁ ଦାମି ସୁନା ଗହଣା ଫର୍ଣ୍ଣିଚର ଇତ୍ୟାଦି କରି ଆବଶ୍ୟକ ଜିନିଷ ସବୁ। ହେଲେ ବର୍ଷା କହିଲେ, ମୋର ଯୌତୁକ ଜିନିଷ ଅନେକ ଗାଏବ ଅଛି। ଅନୁଭବ ଏହାର ପ୍ରତିକ୍ରିୟା କରି କହିଛନ୍ତି, ଆମ ବାହାଘର ଆଜିଠୁ ପ୍ରାୟ 10 ବର୍ଷ ହୋଇଗଲାଣି, ଏଥିସହିତ ଆବଶ୍ୟକୀୟ ଜିନିଷ ବ୍ୟବହାର ଯୋଗୁଁ ଭାଙ୍ଗି ରୁଜି ଯାଇଛି। ତେବେ ବର୍ଷାଙ୍କ କହିବା କଥା, ମୁଁ ପ୍ରାୟ 3 ବର୍ଷରୁ ଅଧିକ ତୁମ ଘର ଛାଡ଼ିଲିଣି, କାହିଁକି ନା ତୁମେ ମୋତେ ଛାଡ଼ପତ୍ର ଦେବା କଥା ସବୁବେଳେ କହିଥାଉ, କିନ୍ତୁ ମୁଁ ଏସବୁର ସମାଧାନ କରିବା ସହିତ ପୁଣି ଆମେ ମିଶି ରହିବା ବୋଲି ତୁମକୁ ବହୁତ ଥର କହିଛି, ମାତ୍ର ତୁମେ ଆଉ ତୁମ ପରିବାର କେବେ ସମାଧାନ କରିବାକୁ ଚାହିଁନାହାନ୍ତି। ତେବେ ସେମାନେ ମୋ ଜିନିଷପତ୍ରକୁ ବ୍ୟବହାର କରୁଥିଲେ କାହିଁକି? ହେଲେ ସାଂସଦ ମହାଶୟ, ଆପଣ କ'ଣ ଏତିକି ଜାଣିନାହାନ୍ତି ଯେ ଛାଡ଼ପତ୍ର ଦେବାକୁ ହେଲେ ସ୍ତ୍ରୀକୁ ତାଙ୍କ ପ୍ରାପ୍ତ ଫେରସ୍ତ ଦେବାକୁ ପଡ଼ିବ ବୋଲି? କେବଳ ସେତିକି ନୁହେଁ, ଶାଶୁଘରେ ପାଇଥିବା ସୁନା ଗହଣା ଉପହାର ସବୁକିଛି ସ୍ତ୍ରୀ ଧନ ଅନ୍ତର୍ଭୁକ୍ତ ବୋଲି ସବୁକିଛି ଜାଣିବା ସତ୍ତ୍ୱେ ସେସବୁ ଜିନିଷ ବ୍ୟବହାର କରିଥିଲ କାହିଁକି? ବର୍ଷାଙ୍କ ଏଭଳି କଥା ଶୁଣି ଅନୁଭବ ମହାନ୍ତିଙ୍କ ପାଖରେ ଆଉ କୌଣସି ଉତ୍ତର ନାହିଁ। କ'ଣ ବା ଉତ୍ତର ଦେଇଥାନ୍ତି? ଗୋଟିଏ ପଟେ ରାଜନୀତି ଆଉ ଗୋଟିଏ ପଟେ ବ୍ୟକ୍ତିଗତ ଜୀବନ ସହିତ ଅନୁଭବ ତୋଷୁଛନ୍ତି ନିଜକୁ। ଅନୁଭବଙ୍କ ସବୁ ବାଟରେ କଣ୍ଟା ହେଇ ଛିଡ଼ା ହେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଅନୁଭବ ଭାବୁଥିବ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପଙ୍ଗା ନେବା ଭାରି ପଡ଼ୁଛି ବୋଲି। ଆଉ ଏହାରି ଭିତରେ ଶୁଣିବାକୁ ମିଳିଛି, ଭାଇଜାନ କୁଆଡ଼େ କମ୍ପ୍ରମାଇଜ୍ କରିବାକୁ ରେଡି ହେଲାଣି। ତେବେ ସମୟ କହିବ କିଏ କାହା ଉପରେ ଭାରି ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ମହାନ୍ତିଙ୍କ ବିଷୟରେ ଆପଣମାନଙ୍କ ରାୟ କ'ଣ, କମେଣ୍ଟ କରି ନିହାତି ଭାବରେ ଜଣାଇବେ।